ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ପ୍ରଭୁପାଦ ଭକ୍ତିର ସୁଧା କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। Red F M 142 R J ପ୍ରଭୁ, ମୋ ନାଁ ପରିବର୍ତ୍ତନ ହୋଇଛି। ତ ଆସନ୍ତୁ ଆଜି ଶ୍ରବଣ କରିବା ପ୍ରଭୁଙ୍କର ଆଉ ଏକ ପର୍ଯ୍ୟାୟ, ଆଉ ଏକ ନୂତନ ଗାଥା ଉପରେ। ଏ ଗାଥାଟିର ନାମ ହେଉଛି ଲିମ୍ବ ପିତା। ଦିନକର କଥା, ପ୍ରତ୍ୟେକ ଦିନ ପ୍ରଭୁଙ୍କର ସକାଳ ଧୂପ ସରି, ମଙ୍ଗଳା ଆଳତୀ ସରି, ବାଳଭୋଗ ସରି ଭଣ୍ଡ ବେଳକୁ ପ୍ରଭୁଙ୍କର ନୀତି ଭୋଗ ବା ଯାହାକୁ ଆମେ ମଧ୍ୟାହ୍ନ ଭୋଜନ କହନ୍ତି, ପ୍ରଭୁ ତାକୁ ଭୋଜନ କରନ୍ତି। ଏ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ସମୟରେ ଗୋଟାଏ ବୁଢ଼ୀ ଯାଇ ପହଞ୍ଚିଯାଏ। ପୂଜାପଣ୍ଡା ପୋଖରିଆ ଭିତରୁ ବାହାରି ଭୋଗ ମଣ୍ଡପରେ ଭୋଗ ମାନଙ୍କର ଉତ୍ସର୍ଗିତ କରି ଭୋଗ ଭିତରୁ ବାହାରି ଆସିଲା ପରେ ବୁଢ଼ୀ ଯାଇ ପହଞ୍ଚିଯାଏ। ହାତରେ ଧରିଥାଏ କିଛି ଲିମ୍ବ ପିତା। ଏମିତି ହାତରେ କିଛି ଲିମ୍ବ ପିତା ଧରି ବୁଢ଼ୀ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁଙ୍କର ଚକ୍ଷୁକୁ ଚକ୍ଷୁ ମିଳାଇ ରହିଥାଏ। କିଛି ସମୟ ପରେ ଗୋଟେ ଛୋଟ ପିଲା ଆସି ବୁଢ଼ୀ ହାତରୁ ଲିମ୍ବ ପିତାକୁ ନେଇ ଚାଲିଯାଏ। ଏପରି ପ୍ରତ୍ୟେକ ଦିନ ବୁଢ଼ୀ ଯାଇ ପହଞ୍ଚେ ଏବଂ ପ୍ରଭୁ ଆସି ତାର ହସ୍ତରୁ ଲିମ୍ବ ପିତାକୁ ଗ୍ରହଣ କରନ୍ତି। ଏହିପରି ଭାବରେ ପ୍ରଭୁ ଭକ୍ତବତ୍ସଳ ଭଗବାନ ଭକ୍ତର ମନ କଥାକୁ ବୁଝି ତାର ଆନ୍ତରିକ ଭାବନା ଏବଂ ସମ୍ମିଶ୍ରିତ ଭାବକୁ ପ୍ରଭୁ ପରିପ୍ରକାଶ କରନ୍ତି। ତ ଶ୍ରୋତାବନ୍ଧୁ, ଭକ୍ତବନ୍ଧୁ, ଏ ଜୀବନରେ ଯେତେବେଳେ ଭକ୍ତିର ପରିଭ୍ରାମଣ ମାର୍ଗରେ ଆମେ ରସଚ୍ୟୁତ ହୋଇଯାଆନ୍ତି, ସେତେବେଳେ ଆମ ମାର୍ଗରେ ବାଧା ଦେବାକୁ କିଛି କଣ୍ଟକ ଉତ୍ପନ୍ନ ହୁଅନ୍ତି। ସେମିତି ବୁଢ଼ୀ ମାର୍ଗରେ ମଧ୍ୟ କଣ୍ଟକମାନେ ଉତ୍ପନ୍ନ ହେଲେ। ସେ କଣ୍ଟକ ଥିଲେ ସେବାୟତ। ଦିନକର କଥା, ସେବାୟତ ଆଉ ବୁଢ଼ୀକି ଛାଡ଼ିଲେ ନାହିଁ। ବୁଢ଼ୀ କାନ୍ଦି କାନ୍ଦି ପ୍ରଭୁ କହିଲା ସେବାୟତମାନଙ୍କୁ, ଆରେ ସେବାୟତ, ତମେ ମୋତେ ଛାଡ଼ୁନାହ, ଦେଖିବ ମୋ ପୁଅର କାଲି ପେଟ କ'ଣ ହେବ, ସେ ନିଶ୍ଚୟ ତମକୁ କହିବ, ତାପରେ ତମେ ମୋଠୁ ଆସିଲି ମୋ ପିତା ନିଶ୍ଚୟ ତାକୁ ଦବ। ତ ବୁଢ଼ୀ ହୃଦୟରେ ପ୍ରଭୁଙ୍କୁ କାକୁତି ମିନତି କହିଲା, କଳା ଠାକୁରେ, ଆପଣ ଏତେ ପ୍ରକାର ଭୋଗ ଖାଉଛନ୍ତି ପ୍ରଭୁ, ଗୋଟେ ପ୍ରକାର ନୁହଁ, ଦୁଇ ପ୍ରକାର ନୁହଁ ପ୍ରଭୁ, 60 60 ପଉଠି ଭୋଗ ପ୍ରଭୁ, 56 ପଉଠି ଭୋଗ ପ୍ରଭୁ ଆପଣ ଗ୍ରହଣ କରୁଛନ୍ତି। ତା ଭିତରେ ପ୍ରଭୁ କେତେ ଯେ ଗରିଷ୍ଠମାନ ବ୍ୟଞ୍ଜନ ଅଛି ପ୍ରଭୁ, ତାକୁ ଆପଣ ଗ୍ରହଣ କରୁଛନ୍ତି। ଆପଣଙ୍କ ପେଟ ନିଶ୍ଚୟ ପ୍ରଭୁ ଦେଖିବେ ଗୁଡ଼ୁ ଗୁଡ଼ୁ ହେବ। ତ ତା ପରଦିନ ପୂଜା ପଣ୍ଡା ପୂଜା ଠା କଲା ପରେ ଚଳୁ ଧରି ବସିଲା ବେଳକୁ ପ୍ରଭୁଙ୍କର ଶ୍ରୀମୁଖର ସୁନ୍ଦର ମୁଖ ଆଉ ଚଳୁରେ ଦର୍ଶନ ହେଲା ନାହିଁ, ମୁହଁ ମଳିନ ପଡ଼ିଗଲା। ରାତ୍ରିରେ ରଜାଙ୍କୁ ସ୍ୱପ୍ନାଦେଶ ହେଲା, ହେ ରଜା, ସେ ଲିମ୍ବ ପିତା ମୋର ଦରକାର, ସତରେ ମୋ ଦେହ ଖରାପ ହୋଇଯାଇଛି। ତ ରଜା ଯାଇ ବୁଢ଼ୀର ଗୋଡ଼ ତଳେ ଲମ୍ବ ହୋଇ ପଡ଼ିଗଲେ ଏବଂ କହିଲେ, ମା, ଏ ଜୀବନକୁ ପ୍ରଭୁଙ୍କ ଚରଣ ରତରେ ଉତ୍ସର୍ଗ କରିଦେଇଥିଲି ସତ, କିନ୍ତୁ ପ୍ରଭୁ ମା, ମୁଁ ଜାଣିପାରିଲିନି ପ୍ରଭୁଙ୍କର କ'ଣ ଦରକାର, ଆପଣ ନିଶ୍ଚୟ ଜାଣିଦେଲେ। ଧନ୍ୟ ଧନ୍ୟ ଭକ୍ତ, ଧନ୍ୟ ଧନ୍ୟ ଭଗବାନ। ସେଇଦିନ ଠାରୁ ପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଭଣ୍ଡରେ ଲିମ୍ବ ପିତା ଭୋଗ ହୁଏ ଏବଂ ମୋ ପ୍ରଭୁ କଳା ଠାକୁର, କଳା ଶାନ୍ତ କାଳିଆ ସୁନା ତାକୁ ସାଦରେ ଗ୍ରହଣ କରି ସୁସ୍ଥ ରୁହନ୍ତି, ସସ୍ତୁତ ରୁହନ୍ତି। ଇଏ ହେଉଛି ପୁରୁଷୋତ୍ତମର ଗାଥା, ଇଏ ହେଉଛି ଜଗନ୍ନାଥଙ୍କର ଗାଥା। ଶ୍ରବଣ କରନ୍ତୁ। ଆଜି ତ ସମୟ ହେଲା, ପୁଣି କଥା ହେବା ଆର ପର୍ଯ୍ୟାୟରେ। ଜୟ ଜଗନ୍ନାଥ।